ଏଇ ଜିନିଷଟାକୁ ଦେଖିକି ଆପଣ ମାନେ ଯାହା ଭାବୁଛ ସେ ଜିନିଷଟା ଆକ୍ଚୁଆଲି ସେୟା ନୁହଁ। ଲାଗିକି ରୁହନ୍ତୁ ଭିଡ଼ିଓ ସହିତ ଜାଣିବେ। ଏଟା ଆସିଗଲା ଛାଞ୍ଚର ମୁଣ୍ଡି, ଆଉ ଏଟା ପଶିଯିବ ଛାଞ୍ଚ ଭିତରେ, ତଳକୁ ରହିଗଲା। ତା ଭିତରେ ଆମର ଏଇ ଜିନିଷଟାକୁ, ଏଇ ଯେଉଁ ବ୍ୟାଟରଟା ଥିଲା, ଆମେ ତାକୁ କଚ କଚ କରିକି ପୁରେଇ ଦେଲେ ଆମର ସେ ଛାଞ୍ଚ ଭିତରେ। ତାପରେ ତାର ଢିପିଟାକୁ ଦେଇକି ଗୋଲ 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 ଘୁରେଇ ଦେଲେ। ଘୁରେଇ ଦେଇ ସାରିଲା ପରେ ତେଲ ଏଠି ଗରମ ହେଇକି ଥିଲା, ଗରମ ହେଇନଥିଲା, ଗରମ ହଉଥିଲା। ତାପରେ ଟୁଙ୍ଗ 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 କରିକି ଘୁରେଇ ଦେଲେ। ଏଟା ଆମର କଣ ହଉଛି ନା ସେଉ। ଜୀବନଟା ହଉଛି ଗୋଟେ ସେଉ, ଯାହା ହଉଛି ହଉ। ସେଥିରୁ ଘୁରେଇ ଦେଲେ ସେ ଯେତିକି ଧରୁଛି ଧରୁ, ଧରଲା ଯେତିକି ଧରୁଛି ବାସ୍। ତାପରେ ଏବେ ଟିକେ ଏପଟ ସେପଟ କରିଦେବା, ଯେମିତି ନିଜ ନିଜ ଭିତରେ ପରସ୍ପର ଭିତରେ ଯେମିତି ଜଏଣ୍ଟ ନ ହେଇଯିବେ, ବାସ୍। ତାପରେ ଆମର ଏଠୁ ଛାଣିଦେବା। ଦେଖ ରେଡି, ଆମ ସେଉ ପୁରା ରେଡି। ତାପରକୁ ଏପଟକୁ ଆମେ ଗୋଟେ ଜାଗାକୁ କାଢିଦେବା। ମୋର ତ ଥାଳିରେ କାଢିଦେଲି, ପେପର ପକେଇଥିଲେ ଭଲ ହେଇଥାନ୍ତା। ମୁଁ ଆଉ ଏତେ କୋଢିଆ ମୁଁ ପକେଇ ପାରିଲି ନାହିଁ। ବାସ୍ କ୍ରିସ୍ପନେସଟା ଦେଖ, ୱାହ ବଢିଆ ହେଇଥିଲା ସତରେ। ନିଜର ତାରିଫ କର ସବୁବେଳେ। ଦେଖ କେତେ ବଢିଆ ଦେଖାଯାଉଛି, ୱାଓ।